ହେଲେ ଆଜ୍ଞା ଆପଣ କ'ଣ ପାଇଁ ଆସିଛନ୍ତି? ଆଜ୍ଞା ଆମେ ଗାଁ ଗାଁ ବୁଲି ଗୋଟେ ସର୍ଭେ କରୁଛୁ ଯେ ଗାଁର ସ୍ତ୍ରୀ ଲୋକମାନେ କେତେ ସ୍ୱାବଲମ୍ବୀ ଆଉ କେତେ ଡେଭଲପ୍ ମହିଳାମାନଙ୍କ ସେ ଡେଭଲପ୍ ଜିନିଷଟାକୁ ଆମେ ଦେଖିକି ଆମେ ଲୋନ୍ ଦେଉ ଯେଉଁଟାକି ସରକାରଙ୍କ ତରଫରୁ 50% ଛାଡ଼ ହେଇଯିବ। ହୁଇସ୍ ଏ ଗାଁ ଆଉ କେବେ ଡେଭଲପ୍ କରିପାରିବନି ଯେପର୍ଯ୍ୟନ୍ତ ତ୍ରିନଳା ଗ୍ରୁପ୍ ଅଛି। ତ୍ରିନଳା ଆଜ୍ଞା ଆପଣ ବରଜାତି ବେଚପିରି ବାରବୁଲି ଗଇତା ଛାଡ଼ି ମାଇକିନା ଶୁଣିଥିବେ କିନ୍ତୁ ଆଜ୍ଞା ଏଇ ଗ୍ରୁପ୍ରେ ଯେଉଁ ଭଦ୍ର ମହିଳାମାନେ ଅଛନ୍ତି ସେ ୟାର ଅଲ୍ଟ୍ରା ପ୍ରୋ ମାକ୍ସ। ଏଇ ଗ୍ରୁପ୍ର ମୂଳ ଲକ୍ଷ୍ୟ କ'ଣ କହିଲେ? ଗାଁର ଡେଭଲପ୍ କରିବା। ହୁଇସ୍ ଯେ ଡେଭଲପ୍ କଲା ତା ଗୋଡ଼ ଫଡ଼ିଆକୁ ଟାଣିଆ। ଏଇ ଗ୍ରୁପ୍ର ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ପୁଟୁକ ବୋହୁ ପୁନି। ହ୍ୟାଲୋ ବାସୁଆ ଦେଇ ବଇଛୁ କିଲୋ? ହଁ ଲୋ ବଇଛି। କହନା ଲୋ ଦେଇ ସେ ମୋ ପାଇଁ କେତେ ସରାଗରେ ଗୋଟେ ବ୍ଲାଉଜ ଆଣିଥିଲେ। କୋଉ ଯୋଗୁଣି ଖାଇର ନଜର ଲାଗିଲା କେଜାଣି କଣ୍ଟା ବାଡ଼ରେ ଲାଗି ମୋ ବ୍ଲାଉଜଟା